ତ ଆପଣମାନେ ବହୁତ ଇଣ୍ଟରନେଟରେ ଖୋଜିଥାନ୍ତି ଯେ ଆପଣଙ୍କର ଯଦି ପୁରୁଣା ପୁରୁଣା ଅଛି ପୁରୁଣା କୌଣସି କଏନ୍, ତ ତାକୁ ଅନଲାଇନ୍ରେ କେମିତି ଲୋକମାନେ ସେଲ୍ କରିଦେଇକି ଧନୀ ହେଇଯାଉଛି। ଆଉ ବହୁତ ଜଣ ୟୁଟ୍ୟୁବରେ ପକାଇଛନ୍ତି କିମ୍ବା ଆପଣ ନ୍ୟୁଜ୍ ଚ୍ୟାନେଲ ଦେଖିଥିବେ ଆପଣ ପାଖରେ ଯଦି ଏଇ କଏନ୍ ଅଛି ତାହେଲେ ଆପଣ ଧନୀ ହେଇପାରିବେ, ଆପଣଙ୍କ ପାଖରେ ବହୁତ ପଇସା ଆସିପାରିବ। କିନ୍ତୁ ସ୍ପେଶାଲି ହୁଏ କ'ଣ, କ'ଣ କଏନ୍ ସତରେ ବିକ୍ରି ହୁଏ? ତ ଯଦି ଯେଉଁ କେଉଁଠି ବି ଅନଲାଇନ୍ରେ ଯଦି ବିକ୍ରି ହୁଏ ତାହେଲେ କେଉଁ ପ୍ଲାଟଫର୍ମରେ ସବୁ ଅନଲାଇନ୍ରେ କଏନ୍ ପୁରୁଣା କଏନ୍ ସବୁ ବିକ୍ରି ହୁଏ? ଆଉ ଆମ ପାଖରେ ଯଦି ପୁରୁଣା କଏନ୍ ଅଛି ଆମେ ତାକୁ ବିକି ପାରିବା କି? ତ ସବୁ କିଛିର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ମିଳିବାକୁ ଦେଖିବାକୁ ମିଳେ। ତ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦେବେ। ତ ମୁଁ ଆପଣଙ୍କୁ କହିବି ଆପଣ କେମିତି ପୁରୁଣା କଏନ୍କୁ ଅନଲାଇନ୍ରେ ସେଲ୍ କରିବେ ଯେଉଁଟାକି ଜେନୁଇନ୍ ହୁଏ, ସତ ହୁଏ। ଆପଣ ଆପଣ ଅନ୍ୟ ଭଳିଆ କୌଣସି ମିଛ ଜିନିଷ ଭିଡ଼ିଓରେ ମୁଁ ଦେଖିବିନି। ତ ଚାଲନ୍ତୁ ଡେଲି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ଜଣ ଭାଇମାନେ କହୁଥିଲେ କି ଆମ ପାଖରେ ପୁରୁଣା ଟଙ୍କାକିଆ 2 ଟଙ୍କିଆ 50 ପଇସା ଏମିତି ଖା ପାଖରେ ହନୁମାନ ପଇସା ବି ଅଛି, ତ ଏଇ ପଇସାକୁ ଆମେ ଅନଲାଇନ୍ରେ କେମିତି ସେଲ୍ କରିବା? ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସିଧା ବୁଝାଇଦେବି କେମିତି ଏସବୁକୁ ଅନଲାଇନ୍ରେ ସେଲ୍ କରାଯାଏ ଆଉ ପ୍ରଫିଟ୍ ଲୋକମାନେ ନିଅନ୍ତି। ଯେମିତିକି ମୁଁ ଗୋଟେ ପୋଷ୍ଟ କରିଥିଲି 25,000 ଟଙ୍କାର ଗୋଟେ ପୋଷ୍ଟ, ତ ଏକ୍ଜାମ୍ପଲ୍ ପାଇଁ ପୋଷ୍ଟ କରିଲି। ତ ଭିଡ଼ିଓ ତଳେ ନିହାତି ଆପଣ କମେଣ୍ଟ କରିବେ ଆପଣ କ'ଣ ପୁରୁଣା ପଇସା ହଉ କିମ୍ବା କୌଣସି କଏନ୍ ହଉ ଆପଣ ବିକିବା ପାଇଁ କେମିତି ଅନଲାଇନ୍ରେ କେବେ ସର୍ଚ୍ଚ କରିଛନ୍ତି କି, କିମ୍ବା ଆପଣଙ୍କ ପାଖରେ ପୁରୁଣା କଏନ୍ କିଛି ଅଛି କି? ତ ମୁଁ କିଣିବିନି, ତ ଆପଣ କେମିତି ଆକୁ ଅନଲାଇନ୍ରେ ବିକ୍ରି କରିବେ? ତ ଭିଡ଼ିଓ ଷ୍ଟାର୍ଟରୁ କହୁଛି ଏଥିରେ ପୁରାପୁରି କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବି, ଟେକ୍ନିକାଲି ପ୍ରୋସେସ୍ କେବଳ ଆପଣଙ୍କୁ କହିବିନି, ଫୁଲ୍ ପ୍ରୋସେସ୍ କରିକି ଦେଖିବି ମୁଁ କେମିତି ନିଜେ ପୋଷ୍ଟ କଲି ମୋ ପୁରୁଣା କଏନ୍କୁ ଅନଲାଇନ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇସବୁ ଲାଇନ୍ରେ ବହୁତ ଫ୍ରଡ଼୍ ହେଇଥାଏ, ତେଣୁ ନିଜର ବୁଦ୍ଧି ବିଚାରି କାମ କରିବା ଉଚିତ। କାରଣ ଆପଣ ପୋଷ୍ଟ କରିଥିବେ ଆପଣଙ୍କୁ ବହୁତ ଫେକ୍ କଲ୍ ଆସିବ, ବହୁତ କିଛି ଅଲଗା ଅଲଗା କଲ୍ ଆସିବ ଯେଉଁଥିରେ କି ଆପଣ ଫସି ଯାଇପାରନ୍ତି। ତେଣୁ ଏସବୁ ଜିନିଷ କଲାବେଳେ ଆପଣ ଟିକିଏ ଧ୍ୟାନ ଦେବା ଦରକାର। ତ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯିବେ, ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯିବା ପରେ ଆପଣ କ୍ୱିକର୍ ସର୍ଚ୍ଚ କରିବେ। ଏଥିରେ ବିକିବା ପାଇଁ 2ଟା ଜାଗା ଅଛି, ଗୋଟେ ହେଉଛି ଇବେ, ଗୋଟେ ଓଏଲ୍ଏକ୍ସ, ଗୋଟେ କ୍ୱିକର୍, 3ଟା ଅଛି। ତ କ୍ୱିକର୍ ସବୁଠୁ ବେଷ୍ଟ ପୋଷ୍ଟ ହେଇଯାଉଛି ସଙ୍ଗେ ସଙ୍ଗେ, କାରଣ ଅଲଗାରେ ବିଭିନ୍ନ ପ୍ରକାର କଣ୍ଡିସନ୍ ମାଗୁଛି, ଏଥିରେ ଫ୍ରିରେ ପୋଷ୍ଟ ହେଇଯାଉଛି। ତ ମୁଁ ନନ୍ଦୁ ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍, ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ ଜାଣିପାରିବେ କେମିତି ପୁରୁଣା କଏନ୍କୁ ଅନଲାଇନ୍ରେ ବିକ୍ରି କରାଯାଏ। ତ ଫାଷ୍ଟ ଆପଣ ଲଗ୍ଇନ୍ କରିବେ ନିଜର ମୋବାଇଲ୍ ନମ୍ବର କିମ୍ବା ଅଟୋମେଟିକ୍ ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କ ମୋବାଇଲ୍ରେ ଥିବ, ତ ସେଇ ଇମେଲ୍ ଆଇଡ଼ି ଅଟୋମେଟିକାଲି ନେଇନେବ ଇ ଆପ୍ଲିକେସନ୍। ତ ଆପଣ ଅଟୋମେଟିକାଲି ସେ ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିଦେବେ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ସାଇନ୍ ଇନ୍ ହେବା ପାଇଁ ଚାହୁଁଛନ୍ତି। ତ ଏଥିରେ ବହୁତ କିଛି ପ୍ରାଇଭେସି ମେଣ୍ଟେନ୍ ଅଛି, ଆପଣ ଚାହିଁଲେ ମୋବାଇଲ୍ ନମ୍ବରକୁ ହାଇଡ଼୍ କରିପାରିବେ, ନହେଲେ ଆପଣ ମୋବାଇଲ୍ ନମ୍ବର ଦେଇପାରିବେ। ଆଉ ଯିଏ ଆପଣ କଣ୍ଟାକ୍ଟ କରିବ ତ ସିଏ ଆପଣଙ୍କ ସହିତ ଚାଟ୍ କରିପାରିବ କିମ୍ବା ଆପଣଙ୍କୁ କଲ୍ ବି କରିପାରିବ। ବେସିକାଲି ଏଥିରେ ହୁଏ କ'ଣ, ତ ଆପଣ ନିଜେ ପୋଷ୍ଟ କରନ୍ତି ଆପଣଙ୍କ ନିଜ ତରଫରୁ ଯେ ମୋ ପାଖରେ ପୁରୁଣା କଏନ୍ ଅଛି, ତ ମୁଁ ଅନଲାଇନ୍ରେ ପୋଷ୍ଟ କଲି। ଯଦି କେହି ଇଣ୍ଟରେଷ୍ଟେଡ଼୍ ବାୟର୍ ମିଳିବେ, କିଏ ଯଦି କାହାର ଇଣ୍ଟରେଷ୍ଟ ଥିବ ପୁରୁଣା କଏନ୍କୁ କିଣା ବିକ୍ରି ପାଇଁ, କିଏ ମ୍ୟୁଜିୟମ୍ରେ ରଖିବା ପାଇଁ କଏନ୍ ନିଅନ୍ତି, କିଏ ତାଙ୍କର କିଛି କାମ କରିବା ପାଇଁ କଏନ୍ ନିଅନ୍ତି, ଏସବୁ ଜିନିଷ ହେଇଥାଏ, ତ ମୁଁ ସେସବୁ ବିଷୟରେ ଅଧିକ ଜାଣିନାହିଁ। ତ ସେମାନେ ଆପଣଙ୍କୁ ଆପଣଙ୍କ ଆଡ଼ଭର୍ଟାଇଜ୍ ଦେଖିକି, କାରଣ କ୍ୱିକର୍ରେ ବହୁତ ୟୁଜର୍ ଅଛନ୍ତି, ତ ଆପଣଙ୍କର ଆଡ଼ଭର୍ଟାଇଜ୍ ଦେଖିକି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଆପଣ ଡିଲ୍ କରିବେ, ଧରାଯାଉ ଆପଣ ପୋଷ୍ଟ କରିଛନ୍ତି 25,000 ଟଙ୍କା, ତ ସେମାନେ କହିପାରନ୍ତି 23,000, 20,000 କିମ୍ବା କିଏ କିଏ ବେଶୀ ବି କହିପାରନ୍ତି। ତ ତା ଉପରେ ହିସାବ ଯେମିତିକି ଦେଖିପାରୁଥିବେ ବହୁତ ଲୋକ ବହୁତ ପ୍ରକାର କଏନ୍କୁ କ୍ୱିକର୍ରେ ପୋଷ୍ଟ କରିଛନ୍ତି, ଯେଉଁଟାକି ଆପଣ ନିଜେ ଯାଇକି କେବଳ ସର୍ଚ୍ଚ କରିବେ ଓଲ୍ଡ କଏନ୍ ସର୍ଚ୍ଚ କରିବେ ଲେଖିକି, ତ ଆପଣଙ୍କୁ ବହୁତ କଏନ୍ ସୋ କରିବ ଯେଉଁଟାକି ଅଲରେଡ଼ି ପୋଷ୍ଟ ହେଇକି ଲୋକମାନେ ପୋଷ୍ଟ କରୁଛନ୍ତି। ତ ବିକ୍ରି ବି ଜଣ ଜଣଙ୍କର ଭାଗ୍ୟ ଭଲ ବିକ୍ରି ହେଉଛି, ତ କିଏ ଯଦି ଜୁଟିଗଲା ଭାଗ୍ୟକୁ ତେଣୁ ସେମାନେ କିଣି ଦେଉଛନ୍ତି, ତ ଯଦି ଆପଣଙ୍କ ଭାଗ୍ୟରେ କେହି ନ ଜୁଟିଲା ଆପଣଙ୍କର ସେଇଭଳିଆ ଏଡ଼୍ ପଡ଼ିକି ରହିଥିବ, ତ ବେଳେବେଳେ ଏଡ଼୍ ମଧ୍ୟ ରିଜେକ୍ଟ ହେଇଯାଏ, ତ ମୁଁ କହିବି କେମିତି। ତାପରେ ଆପଣଙ୍କୁ ଗୋଟେ ତଳେ ଅପସନ୍ ମିଳିବ ପୋଷ୍ଟ ଏଡ଼୍, ଗୋଟେ ଅପସନ୍ ମିଳିବ ପୋଷ୍ଟ ଏଡ଼୍, ଭଲକି ଦେଖନ୍ତୁ ଭିଡ଼ିଓକୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ପ୍ରୋସେସ୍ ଦେଖାଉଛି। ତ ଫାଷ୍ଟ ଏଡ଼୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ କୌଣସି କ୍ୟାଟେଗୋରୀ ସିଲେକ୍ଟ କରିବେ, ମୁଁ ସିଲେକ୍ଟ କରିଛି ହୋମ୍ ଆଣ୍ଡ ଲାଇଫ୍ଷ୍ଟାଇଲ୍, କାରଣ ଏସବୁ ନେଇକି କିଏ ଲାଇଫ୍ଷ୍ଟାଇଲ୍ ବାଗିବା ପାଇଁ ଚାହୁଁଛି, ତେଣୁ ମୁଁ ଆପଣଙ୍କୁ ହୋମ୍ ଆଣ୍ଡ ଲାଇଫ୍ଷ୍ଟାଇଲ୍ ସିଲେକ୍ଟ କରୁଛି। ତାପରେ ଗୋଟେ ଅପସନ୍ ମିଳିବ ଆପଣଙ୍କୁ, ତଳକୁ ଆସିବେ, ଲେଖା ହେଇଥିବ ଭଲକି ଦେଖନ୍ତୁ, ଗୋଟେ ଜାଗା ଲେଖା ହେଇଥିବ, ବହୁତ କିଛି ଅଛି, ତ ଗୋଟେ ଜାଗା ଲେଖା ହେଇଥିବ କଲେକ୍ଟିଭିସ୍, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯଦି ସେ ପୁରୁଣା କଏନ୍ରେ ଫଟୋ ରଖିଛନ୍ତି ତାକୁ ଫଟୋକୁ ଭଲକି ଉଠାଇବେ, ଯେମିତି ଭଲ ଦେଖାହେଉଥିବ ଟିକେ, ତ ସେ ଫଟୋକୁ ଆପଣ ଏଡ଼୍ ଫଟୋ ଉପରେ କ୍ଲିକ୍ କରିକି ଅପଲୋଡ଼୍ କରିବେ, 15ଟା ଫଟୋ ପର୍ଯ୍ୟନ୍ତ ଅପଲୋଡ଼୍ କରିପାରିବେ। ତେଣୁ ଆପଣଙ୍କ ଇଚ୍ଛା କେଉଁ ହିସାବର ପୋଷ୍ଟ କଲେ ଲୋକମାନେ ଆକୃଷ୍ଟ ହେବେ, ଲୋକମାନେ ଇଣ୍ଟରେଷ୍ଟ, ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଆପଣଙ୍କର କଏନ୍କୁ କିଣିବା ପାଇଁ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଫଟୋକୁ ପୋଷ୍ଟ କରିବେ, ଆଉ କେମିତି ଡିଜାଇନ୍ର ଲେଖିବେ ସେଇଟା ମଧ୍ୟ ଆପଣଙ୍କ ଉପରେ ପୋଷ୍ଟ କରେ, ଆପଣଙ୍କ ଉପରେ ନିର୍ଭର କରେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଭଳିଆ ଆଡ଼ଭର୍ଟାଇଜ୍ ପକାଇବେ। ତାପରେ ଗୋଟେ ଅପସନ୍ ମିଳିବ ଆଇ ୱାଣ୍ଟ ଟୁ ସେଲ୍, ଆଇ ୱାଣ୍ଟ ଟୁ ବାଏ, ତ ଆପଣ ଯଦି ସେଲ୍ କରିବା ପାଇଁ ଚାହାନ୍ତି, ନର୍ମାଲି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଇ ୱାଣ୍ଟ ଟୁ ସେଲ୍ ଉପରେ କ୍ଲିକ୍ କରିବେ, ନର୍ମାଲି ଯଦି ଆପଣ ବାଏ କରିବା ଲାଗି ଚାହୁଁଛନ୍ତି ତାହେଲେ ଆଇ ୱାଣ୍ ଟୁ ବାଏ ଉପରେ କ୍ଲିକ୍ କରିବେ, କିନ୍ତୁ ମୁଁ ସେଲ୍ କରିବା ଲାଗି ଚାହୁଁଛି ତେଣୁ ମୁଁ ଆଇ ୱାଣ୍ ଟୁ ସେଲ୍ ଉପରେ ହିଁ କ୍ଲିକ୍ କରିବେ, ତ ଆପଣ ମଧ୍ୟ ସେୟା କରିବେ। ତାପରେ ଆପଣ ସେ କଏନ୍ ଯଦି ନୂଆ ଥିବ ତାହେଲେ ବ୍ରାଣ୍ଡ ନ୍ୟୁ, ଯଦି ୟୁଜ୍ ହେଇଛି ତାହେଲେ ୟୁଜ୍, କାରଣ ୟୁଜ୍ ହେଇଥିବ ବହୁତ ଲୋକ ତାକୁ ୟୁଜ୍ କରିକି ହିଁ ଦେଇଥିବେ,
ତାପରେ ଗୋଟେ ଲେଖାହେଇଥିବ ଏଣ୍ଟର ଏଡ଼୍ ଟାଇଟେଲ୍ ମିନିମମ୍ 10 କ୍ୟାରେକ୍ଟର। ତ 10 କ୍ୟାରେକ୍ଟର ଭିତରେ ଆପଣ ଗୋଟେ ଆଡ଼ଭର୍ଟାଇଜର ଟାଇଟେଲ୍ ଦେବା ପାଇଁ ପଡ଼ିବ, ଯେ ଅର୍ଜେଣ୍ଟ ଫର୍ଜେଣ୍ଟ ଏମିତି କିଛି ଲେଖିବା ପାଇଁ ପଡ଼ିବ। ଓଲ୍ଡ 25 ପଇସା 50 ପଇସା ପର୍ ସେଲ୍, ମୁଁ ଏକ୍ଜାମ୍ପଲ୍ ପାଇଁ ଦେଉଛି, ଆପଣ ଏଇଭଳିଆ ଲେଖିବେନି, ତ ଆପଣଙ୍କ ଇଚ୍ଛା ଅନୁସାରେ ଲେଖିବେ, ଆପଣଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ଲେଖିବେ। ତାପରେ ଡେସ୍କ୍ରିପ୍ସନ୍ ଦେବେ ଆପଣଙ୍କ କଏନ୍ ବିଷୟରେ କିଛି, ଯେମିତିକି ଆଇ ୱାଣ୍ଟ ଟୁ ସେଲ୍ ମାଇ ଓଲ୍ଡ କଏନ୍, ଇଟ୍ ଇସ୍ ଭେରି ରେୟାର୍ କଏନ୍, ଲିମିଟେଡ଼୍ ଏଡ଼ିସନ୍, ଏମିତି କିଛି ଲେଖିବେ ଯେମିତିକି ବାୟର୍ ମାନେ ଆଟ୍ରାକ୍ଟ ହେବେ, ମାନେ ଆପଣଙ୍କ କଏନ୍ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିବେ। ତ ତାପରେ ଆପଣଙ୍କର ଲେଖାହେଇଥିବ ପ୍ରାଇସ୍ ଇଜ୍ ନଟ୍ ନେଗ୍ଲେକ୍ଟ, ଯଦି ଆପଣଙ୍କର ପ୍ରାଇସ୍ ଆପଣ ଚାହୁଁଛନ୍ତି, ହଁ ସିଏ ଯଦି କମେଇକି କହିବ ତାହେଲେ ମୁଁ ରାଜି ଅଛି, ଯଦି କିଛି ପ୍ରାଇସ୍ର ମୁଲତାଲ କରିବା ପାଇଁ ଚାହୁଁଛି ତାହେଲେ ଆପଣ ସେ ଅପସନ୍ ଲ କ୍ଲିକ୍ କରିବେ। ତାପରେ ଆପଣଙ୍କର ନିଜ ସବୁକିଛି ଓକେରେ କ୍ଲିକ୍ କଲାପରେ ଗୋଟେ ଫ୍ରି ଥିବ, ତ ଆପଣ ଯଦି ପଇସା ଦେଇକି ପେଡ଼୍ ନେଇ ଯଦି ଆପଣଙ୍କର ବହୁତ ଜଲ୍ଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କ ଆଡ଼ଭର୍ଟାଇଜ୍ ଫାଷ୍ଟ ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣ ପଇସା ଦେଇକି କିଣିପାରିବେ ଏଡ଼୍ ସ୍ପେସ୍। କିନ୍ତୁ ମୁଁ ଆପଣଙ୍କୁ ଫ୍ରି ରେକମେଣ୍ଡେଡ଼୍ କରିବି, ଫ୍ରି ଉପରେ ସିଲେକ୍ଟ କରିକି ଉପରେ ଭିୟୁ ମାଇ ଏଡ଼୍ ଉପରେ କ୍ଲିକ୍ କରିବେ, ଦେଖିନେବେ ଥରେ ଆପଣଙ୍କ ଆଡ଼ଭର୍ଟାଇଜ୍ଟା କେଉଁ ଭଳିଆ ଦେଖାହେଉଛି, ଆପଣ ଯେଉଁ ଆଡ଼ଭର୍ଟାଇଜ୍ ପୋଷ୍ଟ କଲେ ତ ସେଇଟା କେଉଁ ଭଳିଆ ଶୋ କରୁଛି, ଆପଣ ଥରେ ତାକୁ ରିଭ୍ୟୁ କରିଦେବେ। ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଲେଖିଦେଇଛି 25 ପଇସା 50 ପଇସା, ମୋ ପାଖରେ କିଛି ପଇସା ନାହିଁ, ତ ମୁଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଟ୍ୟୁଟୋରିଆଲ୍ ବନାଉଛି, କିନ୍ତୁ ମୋ ପାଖରେ ଏସବୁ ପଇସା କିଛି ନାହିଁ, ତ ମୁଁ ବି ଏସବୁ ଜିନିଷର ପଢ଼ିବା ପାଇଁ ଚାହୁଁନି, କାରଣ ଏସବୁ ଜିନିଷ ଯେତେ ଭଲ ସେତେ ଖରାପ। ତେଣୁ ବହୁତ ପିଲା କରୁଥିଲେ ଟେକ୍ନିକାଲି କେମିତି ତାକୁ ବିକିବେ, ଅନଲାଇନ୍ରେ ବିକିବେ, ତ ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ ଶିଖାଇଦେଲି, ଏଇଭଳିଆ ୱେରେ ଆପଣ ବିକି ପାରିବେ। କନଫର୍ମ ନୁହେଁ ଯେ ଏଇ ୱେରେ ବିକ୍ରି ହୋଇଯିବ, ଯିଏ କହୁଛନ୍ତି ଏଇଭଳିଆ ପକେଇଲେ 100% ବିକ୍ରି ହୋଇଯିବ ସେମିତି କିଛି ନୁହଁ। କିଏ ଯଦି ବାୟର୍ ମିଳିଲା, କିଏ ଯଦି ପୁରୁଣା କଏନ୍ରେ ଇଣ୍ଟରେଷ୍ଟ ଦେଖାଉଛି, ପୁରୁଣା କଏନ୍ କଲେକ୍ସନ୍ କରୁଛି, ସେଇଭଳିଆ ଲୋକ ମିଳିଲା ତାହେଲେ ଆପଣଙ୍କର କଏନ୍ ବିକ୍ରି ହୋଇଯାଇପାରେ, ନହେଲେ ଆପଣ ଅଫ୍ଲାଇନ୍ରେ ଟ୍ରାଏ କରିବେ କେଉଁଠି କ'ଣ ବିକିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କିଛି ଏଇଭଳିଆ ଟେକ୍ନିକାଲ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଯଦି ଭଲ ଲାଗିଛି ନିହାତି ଆପଣଙ୍କୁ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଗୋଟେ କମେଣ୍ଟ ନିହାତି କରିବେ। ତ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟ କର। ଜୟ।